अनंत महिमा विस्तार कारी आर्त त्राण बोली पड़ुछी हुरी ईश्वरुष पृष्ट मनन कारी इंधन ताप विधंसन कारी से उमापति गणनाथ उणा न करिव आहा भाई बड़ सुंदर नाच अच्छा ना कौन दुर्योधन साहू बयस केते हलानी 46 केते वर्ष हलानी नृत्य परंपरा को आसीले 1985 नन्ना ना दुर्योधन हो संस्कृति को बंचेवा पई काम किंतु कृष्णर वाह भाई आपन को बेश भूषा गीत ए सब जेमिति आपन को नृत्य भी सेमिति बढ़िया नाचिले अच्छा केबे आ काहाठी नृत्य सिखिथिले आपन आमर गुरु अच्छा आज्ञा युधिष्ठिर सारे कौटिकार आम डर अच्छा आप किए कलाकार ना सीए कौन देखे देखिए दि देख लो संगात किए डाकिला राति अधटारे रड़ी छाड़ा तामुह कुकिल साहस नाई कारुआणी बोली डाक दिय किए से लठ कचर पर नारी ठारे साहस तार लड़ा कुछ दांड दुआर आउ पदे सखी मु नुहई ठक कि चोर मु पराडा कुछ तो बिनाकार हस्ते अछि बिना दंड मोहर बिनाकार रूपे सहे शरीर किलो आसीले लो नारी वर आदि ए सभारे नृत्य आरंभी बालो लज्जा नुहे टिकोलार रही जाओ हाउ हाउ उभे रही जाओ उभयंकर प्रतिभा बढ़िया उभयंकर स्वर शुणिलु ए संस्कृति की बंचेवा पाई नना उभयंकर जो प्रचेषा ता पाखे आम दी नना जाक ऋणी नना आउ डेरी करिबानी ए भाई को सहित कथा हवा भाई मोर ना कौन प्रताप महांती बयस केते हेलानी 42 प्रथमे नारी बेसरे केबे ओल्हेले नृत्य रे मु ओल्हेले 1999 मसिया रे 99 मसिया रे नारी हेले आज्ञा सेतबेले बापा मा ए सब सुनि खुशी हेले टिके मन दुख कले आउ काहे की मन दुख करिवे जे कोन सत सती का नारी होउछ ना कोन कुआड़ आउ जातरा ड्रामा होउछ अच्छा आपण को स्त्री आपण को अभिनय केबे देखि छन आमु नुआबू ना ना केबे देखि नाती आ की लोक कहिलो त आनी देखैला इरे तमे मोटरसाइकिल किनि स्त्री की बसैन से मोटरसाइकिल कुआड़ तमे अभिनय करिव स्त्री देखिबनी गा लोक देखिबे एई थरो देखिबो मन करी नुआबू को ना कोन सुमति महंती सुमति भाउजो सुमति नुआउ आपण जोउटी थांतु आम कथा सुनंतु आपणको स्वामी जो ए गांर कला आ संस्कृति रो रक्षक आ जोठी से नाटक करथबे लुचिकरी जा देखियो साइकिल पछे आगे बसिबो कहबे मते नेले नै कि जीवन ऑनलाइन रहि जा करे बस हौ भाई आपण मनको कला आ संस्कृति प्रति जो अनुराग आमे दीनना भारी खुशी एई भाई कि दियो हां भाई मोर ना कोन बोलिया उठे जगे वृत्ति कोन कोन वाद्य रे के केवल वाद्य आगे वाद्य बजेई बंची जाउ कोठी कोठी बजाओ एई सते बात पदे पदे जहा भलो मंद जात्रा जात्रा भलो मंद मंगलिक कार्यक्रम आ गया आ गया ओ बहु मंगला हां सब काम पदे जा गया अच्छा ये जो दंड नृत्य सहित केते वर्ष हलानी शामिल हेलेनी 15 वर्ष हम शामिल ये आपन को शामिल कला एथिरे मते जवाब पथले आ गया जे जो आपन परे बापा भी थिले बापा नष्ट होला काम हमर पुओ जिय कोन मो पुओ कुटी कर छि पुओ तीन दी छि पुओ तीन जण आ गया बडो पुओ को केते वर्ष हला 15 वर्ष ठीक ठीक सिखी होलानी हां आ गया हेलो हां त माने बापा कांधरे पुआ हाथ में कांध मिलैलानी आ गया मिलिस दादा रो नना आकू ओटा बाजा कहिया से बजैबो आ गया ढाकीटा किटाड़ी टिड़ी किटा ढाकीटा किटाड़ी टिड़ी किटा ढाकीटा किटाड़ी टिड़ी किटा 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 हल्का तमे तांको गामुछा मागी थलो से कातरे 16 हातिया धोती देले कोन नौचन्य नौचन्य हौ आ डेरी करिवानी नना संपर्क रो गुआ बढ़ेबा आज्ञा आपण माने संस्कृति रो रक्षक गोछायत भाई मोर आपण को प्रतिभा अविस्मरणीय सब बेले मन रहिवो सरस्वती की प्रार्थना करूचू ए हातु को प्रतिदिन भात दउ थांतु
ଏ ହାତ କଳା ଆଉ ସଂସ୍କୃତିର ହାତ ହେଇଥାଉ। ଆଉ ଭାଇ ଆପଣଙ୍କ ପ୍ରତିଭା ବି ଅନନ୍ୟ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଆଉ ଭାଇ ମୋର, ଯଦି ନୂଆ ବୋହୂଙ୍କୁ ନ ନେଇ କେଉଁଠି ନାଟ କରିବାକୁ ଯାଅ ତାହେଲେ ପରିସ୍ଥିତି ଯାହା ହବ ତମେ ସମ୍ଭାଳିବ। ହଉ ନନା ଚାଲ ଯିବା, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ବେଶ, କି ବେଶଭୂଷା, ଇଏ ବଢିଆ ଲାଗିଲା। ଚାଲି ଦେଖୁଛ କେମିତିଆ, ହଁ ଚେହେରା କେମିତିକା, ଶିବଙ୍କ ପାରମ୍ପରିକ ବେଶ। ଆଚ୍ଛା ପାର୍ବତୀଙ୍କର ଟିକେ ଆଗମନୀ ହେଇଯାଉ, ଶିବ ଠାକୁର ଏଇଠି ଠିଆ ହେଇଯାଉ, ସାଇଡ଼ ହେଲେ ଟିକେ ଶିବ ଠାକୁର। ମା ପାର୍ବତୀ ଭଲ ନା କ'ଣ? ସିପନ ବାରିକ। ବୟସ କେତେ ହେଲାଣି? 19 ବର୍ଷ। ଘରେ କିଏ କିଏ ଅଛନ୍ତି? ମା ବାପା ମୁଁ। ଆଚ୍ଛା ଏ ଦଣ୍ଡ ନୃତ୍ୟ ପରମ୍ପରାକୁ କେତେ ବର୍ଷରୁ ଆସିଲେ? ମୁଁ ତ 9 ବର୍ଷ ହେଲା ଆସିଲିଣି। ଆଚ୍ଛା କିନ୍ତୁ ବହୁତ ଆଗରୁ ଆମର ପୂର୍ବ ପିଢ଼ିମାନେ କରିଛନ୍ତି ଆଉ ଗାଁରେ ଚାଲେ। ତମ ଘରେ ଆଉ କିଏ, ତମ ବାପା ଜେଜେ ଏମାନଙ୍କ ଭିତରୁ କିଏ କରୁଥିଲେ? ନାଇଁ ସେମିତି କିଏ ନାହିଁ। ତମେ ଆସିଲ ପ୍ରଥମ ଥର ପାଇଁ? ଆଜ୍ଞା। ତମେ ପାର୍ବତୀ ହବ ଜାଣିକି ବହୁ ଖୁସି ହେଇଥିଲେ, ପ୍ରେରଣା ଦେଇଥିଲେ ନା ଦୁଃଖ ଦେଇଥିଲେ? ବହୁତ ଖୁସି ହେଇଥିଲି। ବାପା ସମସ୍ତେ ଖୁସି। ଭଗବାନ କରନ୍ତୁ ଏ ଗାଁର ପରମ୍ପରାକୁ ବଞ୍ଚେଇ ରଖ, ଶିବ ଠାକୁରଙ୍କୁ ଦିଅନ୍ତୁ। ଭଗବାନ ଶଙ୍କର ଭଲ ନା କ'ଣ? ପରଶୁରାମ ମୁଦୁଲି। ଶିବ ହେଲଣି କେବେଠୁ? 5 ବର୍ଷ ହେଲା। ନନା ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼େଇ ଦିଅ। ହଉ ଶିବ ଠାକୁର ବଢ଼ିଆ ଲାଗିଲା ବେଶଭୂଷା, ଆଉ ପାର୍ବତୀ ମାଆଙ୍କର ନାଚ ତ 1 ନମ୍ବର ନାଚ ଆଉ। ହଁ ଜୟ ଜଗନ୍ନାଥ, ମଙ୍ଗଳ ହଉ, କଲ୍ୟାଣ ହଉ। ଚାଲ ଚାଲ ଯିବା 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 ନନା, ଏ ଜନ୍ତୁ ଏଇଠି ଠିଆ ହେଇଯିବୁ। ହଁ ଜନ୍ତୁ ଜନ୍ତୁ କାଇଁ ଫାଙ୍କା ରହିବ, ଏ ଚୁଙ୍ଗୁଡ଼ି ଠିଆ ହେଲୁ। ହଁ ତୁ ଏ ଗୁଆ ନେ ହେଲା, ପାଠ ପଢ଼ିବୁ, ବାଜା ବଜେଇବୁନି, ତୁ ପାଠ ଆମର ପଢ଼ିବୁ ହେଲା। ଆମେ ଏଥର ଆସିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଆରତୀ ଦେଖିଲେ, କୋଉ ଜାଗାରେ ଆସି ପହଞ୍ଚିଲେ ନନା ଆମେ, ଆଖି ଆଗରେ ହେଇ କେମିତି ସିଂହାସନ ଉପରେ ବସିଛନ୍ତି ସଦ୍ଗୁରୁ ସ୍ୱାମୀ ଶିବାନନ୍ଦ ମହାଶୟ, ଆଉ ତାଙ୍କ ପାଖରେ ସ୍ୱାମୀ ଚିଦାନନ୍ଦ ପ୍ରାତଃ ସ୍ମରଣୀୟ। ବାଃ ଆଉ ଉପରେ ଦେଖ, କୋଟି ଓଡ଼ିଆ ମୌଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବାଃ ଆ କି ଦର୍ଶନ! ହଁ ଭାଇମାନେ ବି ଏଇଠି ଅଛନ୍ତି। ହଁ ଆଳତୀ ଚାଲିଥିଲା। ହଁ ଯାହା ହଉ ଆମେ ଆଳତୀରେ ଯୋଗ ଦେଇଥିଲୁ, ଠିକ ଆଳତୀରେ ଆସି ଭାଗ ନେଇଗଲେ। ଆଉ ଭାଇଙ୍କ ସାଙ୍ଗରେ ପଦେ କଥା ହବା। ଭାଇ ମୋର ନାଁ କ'ଣ? ମହେଶ୍ୱର ବିଶ୍ୱାଳ। ପରମ ପୁରୁଷ ତାଙ୍କର ଦୀକ୍ଷିତ କେବେ ହେଲେ? 2002ରୁ ମୁଁ ଦୀକ୍ଷିତ ହେଇଛି ଜଳିତ। ହଁ କାହିଁକି ଭଲ ଲାଗିଲା ସ୍ୱାମୀ ଶିବାନନ୍ଦଙ୍କର ଦର୍ଶନ? ସତ୍କର୍ମ ତାଙ୍କର ଯେଉଁ ବାଣୀ ଗୁଡ଼ିକ ଆମକୁ ଭଲ ଲାଗେ। ସପରିବାର ଆମେ ରହିଛୁ ଅନ୍ତର୍ଭୁକ୍ତ ଶିବାନନ୍ଦଙ୍କର ଦୀକ୍ଷିତ ଦୀକ୍ଷିତ ସେଇ ମାର୍ଗରେ ମାର୍ଗୀ ହେଇ ସମସ୍ତେ ଦିବ୍ୟ ଜୀବନ ଜିଉଛନ୍ତି। ହଁ ଆହା ଏଠିକି ଏତେ ବର୍ଷ ଆସିବା ଦ୍ୱାରା ଆପଣ ଅନୁଭବ କରିଛନ୍ତି ଆପଣଙ୍କ ଜୀବନରେ କ'ଣ ଉନ୍ନତି ଆସିଛି? ହଁ କିଛି କିଛି ଉନ୍ନତି ହେଇଛି। ଆମେ ପ୍ରତି ଆମର ପ୍ରତିଦିନ କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ହେଉଛି, ତାପରେ ଉନ୍ନତି ଘଟୁଛି ବୋଲି ଅନୁଭବ କରୁଛୁ। ଘରେ ଶାନ୍ତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା, ଭଲ ବ୍ୟବହାର, ଅନ୍ୟକୁ କାହା ହୃଦୟକୁ କଷ୍ଟ ନଦେବା, ଏମିତି ଚାଲିଛି। ଡିଭାଇନ୍ ସୋସାଇଟିର ଶାଖା ଆପଣଙ୍କ ଗାଁରେ ଏଠି ଡଙ୍ଗରାରେ କେବେଠୁ ପ୍ରତିଷ୍ଠା ହେଲା? ଏଠି 1990 ମସିହାରୁ ଏଇଟା ପ୍ରତିଷ୍ଠା ହେଇଛି, କିନ୍ତୁ ଏଇଠି ଆମର ସତ୍ସଙ୍ଗ କେନ୍ଦ୍ର 2002ରୁ ଆରମ୍ଭ ହେଇଛି। 2002। ଆଚ୍ଛା ସତ୍ସଙ୍ଗ ହେଲା ବେଳେ କେତେ ଜଣ ବସନ୍ତି ଶୁଣନ୍ତି? ଏଠି 30 ଜଣ 40 ଜଣ ସବୁବେଳେ ବସନ୍ତି। କୋଉ ବାରରେ ସତ୍ସଙ୍ଗ ହୁଏ? ଆମର ରବିବାର ହୁଏ, ପ୍ରତି ରବିବାର ସପ୍ତାହକୁ ପ୍ରତି ସତ୍ସଙ୍ଗରେ ମୁଖ୍ୟତଃ କ'ଣ କ'ଣ କୋଉ କୋଉ ବିଷୟରେ ଆଲୋଚନା କରାଯାଏ?
ପ୍ରତିଦିନ ସତ୍ସଙ୍ଗ ହୁଏ, ତା ସହିତ ପୁରାଣ ହୁଏ, ପୁରାଣ ପାଠ ହୁଏ, ଶାନ୍ତି ଶୃଙ୍ଖଳାରେ ସମସ୍ତେ ବସନ୍ତି ଏବଂ ଆଲୋଚନା ଏ ବିଷୟରେ ହୁଏ। ସ୍ୱାମୀ ଶିବାନନ୍ଦ କେବଳ ଦିବ୍ୟ ଭାବନା, ଦିବ୍ୟ ଚେତନା ଏବଂ ଆଧ୍ୟାତ୍ମିକ ପଥକୁ ନୁହଁ, ତାଙ୍କର ଅନ୍ୟତମ ବାଣୀ ବି ଥିଲା, ଶରୀରକୁ ସୁସ୍ଥ ରଖ, ସୁସ୍ଥ ନିରୋଗ ରଖ, ବ୍ୟାୟାମ କର, ଯୋଗ କର, ଏସବୁ ଦୃଷ୍ଟିରୁ ଆପଣମାନେ କେମିତି ଅଛନ୍ତି? ଆଉ ପ୍ରତି ବର୍ଷ ମଧ୍ୟ ଏଇ ଯୋଗାଭ୍ୟାସ ପ୍ରୋଗ୍ରାମ ବି ଏଠାରେ ହେଉଛି ପ୍ରତି ବର୍ଷ, ଏବଂ ଏ ବର୍ଷ ମଧ୍ୟ ହେଇଥିଲା ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ପ୍ରତିଷ୍ଠା ହେଇଥିଲା। ଆଉ ଗୋଟିଏ କଥା ଜାଣିଛ ନା ନାହିଁ? କ'ଣ? ଦୁନିଆରେ ତୁମେ ସବୁ ଦେବତାଙ୍କର ଆରତୀ ଦେଖିଲେ ତୁମକୁ ଯେତିକି ସୁଖ ଆଉ ସନ୍ତୁଷ୍ଟି ନ ମିଳିବ। ଦିବ୍ୟ ଜୀବନ ସଂଘରେ ଯାଇ ସ୍ୱାମୀ ଶିବାନନ୍ଦଙ୍କର ଆରତୀ ଦେଖିଲେ ଏକା ସେତିକି ପୁଣ୍ୟ ମିଳିବ। ଆଚ୍ଛା ଆଚ୍ଛା, ଆପଣମାନେ ଭାବୁଥିବେ ମୁଁ ଏକଥା କାହିଁକି କହିଲି, ଆମ ଓଡ଼ିଆ ଜାତି ଭିତରେ କ୍ୱଚିତ ଲୋକଙ୍କୁ ଏକଥା ଜଣା ଅଛି, ଆପଣ ଯେତେ ସବୁ ଆରତୀ ଦେଖୁଛନ୍ତି ଦେବାଦେବୀଙ୍କର, ଦୁର୍ଗା ଆରତୀ, କୃଷ୍ଣ ଆରତୀ, ପ୍ରତ୍ୟେହ ଶାନ୍ତିକୁଞ୍ଜ ହରିଦ୍ୱାର ଏବଂ ଋଷିକେଶରେ ହେଉଥିବା ଗଙ୍ଗା ଆରତୀ ମଧ୍ୟ, ଆପଣ ଯେଉଁ ଆରତୀ ଦେଖୁଛନ୍ତି ପ୍ରତିଟି ଆରତୀର ରଚୟିତା ହେଉଛନ୍ତି ନିଜେ ସ୍ୱାମୀ ଶିବାନନ୍ଦ। ସବୁ ଦେବତାଙ୍କର ଯିଏ ଆରତୀର କାରଣ, ତାଙ୍କ ଆରତୀ ଦେଖିଲେ କେତେ ପୁଣ୍ୟ କୁହ। ହଉ, ଆପଣମାନଙ୍କ ସହିତ ମିଶିଲୁ ଭଲ ଲାଗିଲା, ଏଇଠି ଆଉ ଜଣେ ଭାଇ ଅଛନ୍ତି ତାଙ୍କ ସହିତ କଥା ହେବା। ନା କ'ଣ ଭାଇ? ବିଜୟ କୁମାର ସାହୁ। ଆମେ ତ ଦେଖୁଥିଲୁ ଆପଣ କରୁଥିଲେ ନିଜେ ଆରତୀ। ହଁ, ଆଉ କୁହନ୍ତୁ କ'ଣ ପ୍ରତିଦିନର ଚର୍ଚ୍ଚା କ'ଣ ଏଠି? ଏଠି ଆକ୍ଚୁଆଲି ପ୍ରତିଦିନର ଚର୍ଚ୍ଚା ଆମର ଭାଗବତ ଚର୍ଚ୍ଚା ହୁଅନ୍ତି, ଶ୍ରୀମଦ୍ ଗୀତା, ଶ୍ରୀମଦ୍ ଭଗବତ ଗୀତା ଏବଂ ଶିବାନନ୍ଦ ମହାରାଜଙ୍କର ବାଣୀ, ଯେଉଁ ଅମୃତବାଣୀ 300 ପୁସ୍ତକ ଅଛନ୍ତି, ସେଥିରୁ ବିଂଶ ଆଧ୍ୟାତ୍ମିକ ଉପଦେଶ ବୋଲି ଗୋଟିଏ ଅଛି, ଯାହାକି ସେ ବହି ଗୋଟିଏ ଆମେ ଦେବା ପାଇଁ ଆପଣଙ୍କୁ ବି ଚାହୁଁଛୁ, ଯେ ଈଶ୍ୱର ସୌଭାଗ୍ୟ। ଆଜ୍ଞା, ଆମର ସୌଭାଗ୍ୟ। ଆଉ ନିତ୍ୟଦିନର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ, ସେ ଗୁରୁଦେବଙ୍କର ପାଦୁକା ପୂଜା, ଶଙ୍କରାଚାର୍ଯ୍ୟଙ୍କ ମତ ଅନୁସାରେ ଆମର ପ୍ରତ୍ୟେକ ଦିନ ପ୍ରତିଦିନ ସେଠି ସତ୍ସଙ୍ଗ। କ'ଣ ଭୋଗରାଗ? ଭୋଗରାଗ ନର୍ମାଲ ଆମର, ମିଠା ଭୋଗ, ଫଳ ଭୋଗ, ଖାନାପିନା ମାନେ ରୋଷେଇ ନାହିଁ, ସେଇ ପଞ୍ଚାମୃତ ସବୁବେଳେ ଲାଗିବ, ବାକି ରୋଷେଇ ହୁଏ ଆମର ଭକ୍ତମାନେ ସମସ୍ତେ। ହଁ, ଯେଉଁ ସ୍ପେଶାଲ କାର୍ଯ୍ୟକ୍ରମରେ ଆମେ ସେଇ ଆୟୋଜନ କରିଥାଉ, ଏବଂ କାର୍ତ୍ତିକ ମାସରେ ସ୍ପେଶିଆଲି, କାର୍ତ୍ତିକ ମାସ ଯାକ ଆମେ ସତ୍ସଙ୍ଗ ଏଠି କରିଥାଉ, ଏବଂ ପିଲାମାନଙ୍କ ପାଇଁ ସ୍ପେଶିଆଲ ଯୁବ ଶିବିରମାନେ ଅନୁଷ୍ଠିତ କରିଥାଉ, ସେମାନେ ପିଲାମାନେ କେମିତି ଆଧ୍ୟାତ୍ମିକରେ ସଂଶ୍ଲିଷ୍ଟ ହେବେ, ସେଥିପାଇଁ ଆମେ ପିଲାମାନଙ୍କ ପାଇଁ ବି ମଝିରେ ମଝିରେ ଗୋଟେ ଗୋଟେ କ୍ୟାମ୍ପ କରୁ, ଛୋଟ ଛୋଟ ପିଲାମାନେ ସ୍କୁଲ ପିଲାଙ୍କୁ ନେଇକିରି ଆମେ ଏଇସବୁ କାର୍ଯ୍ୟକ୍ରମ କରିଥାଉ, ଏବଂ ଉଦ୍ଦେଶ୍ୟ ହେଲା ସମାଜରେ ଆଧ୍ୟାତ୍ମିକ ବାତାବରଣ, ହଁ, ସ୍ୱାସ୍ଥ୍ୟ ସେବା ବି ଆମେ ଯୋଗାଇଦେବୁ। ମନେ କରନ୍ତୁ କିଛି ଗରିବ ଭାଇ ଯଦି କିଛି ସ୍ୱାସ୍ଥ୍ୟର କିଛି ଜାଣିପାରୁନାହାନ୍ତି ସ୍ୱାସ୍ଥ୍ୟ ପାଇଁ, ତାହେଲେ ଆମେ ତାକୁ ସ୍ୱାସ୍ଥ୍ୟ ସେବା ବି ଯୋଗାଇ ଦେଉଛୁ। ଆଜ୍ଞା, ସ୍ୱାମୀ ଶିବାନନ୍ଦ ଏକମାତ୍ର ସନ୍ନ୍ୟାସୀ ଥିଲେ ଯେତେବେଳେ ସମସ୍ତ ସନ୍ନ୍ୟାସୀ ସତ୍ୟ ପଛରେ ଧାଉଁଥିଲେ, ଯେତେବେଳେ ସିଆଲିକ୍ ସେକ୍ଟରଠୁ ଆରମ୍ଭ କରି ହିମାଳୟର ଉର୍ଦ୍ଧ୍ୱ ଦେଶ ଯାଏଁ ସନ୍ନ୍ୟାସୀମାନେ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇ ପଡ଼ୁଥିଲେ, କେବେ କାହାକୁ ଥଣ୍ଡା ହେଉଥିଲା ତ କେବେ କାହା ଦେହରେ ଖଣ୍ଡିଆ ହେଉଥିଲେ, ଶୁଖୁନଥିଲା। ସତ କହିବାକୁ ଗଲେ ରୋଗର ଜୀବାଣୁମାନଙ୍କ ସହିତ ସନ୍ନ୍ୟାସୀମାନଙ୍କ ଜୀବନର ସଂଘର୍ଷ ଆରମ୍ଭ ହୋଇଥିଲା। ସେତେବେଳେ କଠୋର ଶପଥ ନେଇଥିଲେ ସ୍ୱାମୀ ଶିବାନନ୍ଦ, ଲକ୍ଷ୍ୟ ଥିଲା ଗୋଟିଏ, ଉଦ୍ଦେଶ୍ୟ ଥିଲା ଗୋଟିଏ, ହିମାଳୟ ଯଦି ଦେବାତ୍ମା, ଦେବାତ୍ମା ଭିତରର ସମସ୍ତ ସାଧୁ ସନ୍ଥ ମଧ୍ୟ ଦେବସମ ଜୀବନଯାପନ କରିବେ। ଆଉ ନିଜେ ସ୍ୱାମୀ ଶିବାନନ୍ଦ ସମସ୍ତ ସନ୍ଥଙ୍କୁ ଚିକିତ୍ସା ଯୋଗାଉଥିଲେ, ନିଜେ ସମସ୍ତଙ୍କୁ ବ୍ୟାୟାମ ଶିଖାଉଥିଲେ, ନିଜେ ସମସ୍ତଙ୍କୁ ଯୋଗ ଶିଖାଉଥିଲେ, ଆଉ ସମସ୍ତଙ୍କୁ କହୁଥିଲେ ଦେହ ଅଛି ବୋଲି ତମେ ଅଛ, ଯଦି ଦେହ ହେଉଛି ସାଧନାର ଆଧାର, ଏ ଦେହକୁ ଠିକ୍ କରି ରଖ। ଇଏ ହେଉଛନ୍ତି ସ୍ୱାମୀ ଶିବାନନ୍ଦ। ଆପଣମାନେ ମଧ୍ୟ ଏ ଅଞ୍ଚଳବାସୀଙ୍କର ଦେହକୁ ଠିକ୍ କରିକି ରଖନ୍ତୁ। ଏବଂ ଈଶ୍ୱର ଉପଲବ୍ଧିର ନିଶ୍ଚିତ ପନ୍ଥା। ନନା, ସତ୍ ସାହିତ୍ୟ ମିଳିଲା ନନା, ସବୁ ସାହିତ୍ୟ ହଜାର ପୃଷ୍ଠା, ସତ୍ ସାହିତ୍ୟ ଗୋଟାଏ ପୃଷ୍ଠା, ସୌଭାଗ୍ୟ ଆମର। ହଉ ଆଜ୍ଞା, ଆମମାନଙ୍କର ସୌଭାଗ୍ୟ ଆପଣମାନଙ୍କ ପାଖକୁ ଆସିଲୁ, ସ୍ୱାମୀ ଶିବାନନ୍ଦ ଏବଂ ଚିଦାନନ୍ଦ ମହାରାଜଙ୍କର ଦର୍ଶନ ପାଇଲୁ। ଦି ନନା ଏବେ ବିଦାୟ ନବା। ନନା, ଖାଲି ଶିବାନନ୍ଦ ମହାରାଜଙ୍କ କଥା ମୁଁ କହିଲି, ଜଣେ ସାଧୁ ଅଛନ୍ତି ଯୁକ୍ତେଶ୍ୱରାନନ୍ଦ, ପାଶ୍ଚାତ୍ୟ ଦେଶର ସବୁଠୁ ଶ୍ରେଷ୍ଠ ବୈଜ୍ଞାନିକ,
ଏବଂ ଜୀବନର 45 ବର୍ଷ କାଳ ବିତେଇଲେ ପାଶ୍ଚାତ୍ୟ ଦେଶରେ। ତାପରେ ଆସିଲେ ମୁଁ ହିମାଳୟ ଯିବି। ଯେତେବେଳେ ସମସ୍ତେ ତାଙ୍କୁ କହିଲେ ତୁମ ବୟସ ଏତେ ବଢ଼ିଗଲାଣି, ତୁମେ କ'ଣ ଯୋଗୀ ହେବ, ତୁମେ ଏଠୁ ପଳାଅ, ହିମାଳୟରେ ରହିବା ସମ୍ଭବ ନୁହଁ, ତାଙ୍କୁ ଋଷିକେଶରେ ଜଣେ ବୟସ୍କ ଲୋକ ସରୁଆ ହେଇ ଗୋରା ହେଇ ଡାକିକି ନେଇକି ଗଲେ, ତାଙ୍କ ଆଶ୍ରମରେ ରଖିଲେ, ତାଙ୍କୁ ନୂଆ ବସ୍ତ୍ର ଦେଲେ, ତାଙ୍କ ହାତରେ ପଇସା ଦେଲେ, କହିଲେ ଏତିକି ଦେଲି କେବଳ ସେଇଠି ପହଞ୍ଚିବା ପାଇଁ, ଆଉ ମୁଁ ତୁମ ମୁଣ୍ଡରେ ହାତ ରଖୁଛି, ଯାଅ, ତୁମେ ଯେତେ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ଆଜିଠୁ ତୁମେ ଜ୍ଞାନୀ ହେଲ, ତୁମର ଆଧ୍ୟାତ୍ମିକ ସାକ୍ଷାତକାର ହେବ। ଯିଏ ଗଲେ ସିଏ ଯୁକ୍ତେଶ୍ୱରାନନ୍ଦ, ଯିଏ ତାଙ୍କୁ ଋଷିକେଶରେ ରଖେଇଲେ ସିଏ ହେଲେ ସ୍ୱାମୀ ଚିଦାନନ୍ଦ। ବୁଝିଲ ନନା? ଆହା, ଆଉ ଡେରି କରିବା ନାହିଁ, ଝଟ ଯିବା, ସମ୍ପର୍କର ଗୁଆ ବଢ଼େଇଦେ। ଆଜ୍ଞା, ଏ ଗୁଆକୁ ସାଇତି ରଖିଥିବେ ଆପଣ, ଏ ଗୁଆକୁ ସାଇତି ରଖିଥିବେ, ରଖନ୍ତୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ଦିବ୍ୟ ଜୀବନ ସଂଘର ସଦସ୍ୟ ବୃନ୍ଦ। ହେଇ ନନା, ଏ ମନ ଜାଣିକି ଦୁଇଟା ଯାକ ନନାଙ୍କୁ ଦିଅ, ତାଙ୍କୁ ନିଅଣ୍ଟ, ଆଉ ଦିଅ, ଆଉ ନେବେ। ଆଉ ନନା, ଆଉ ଗୋଟେ କଥା ଜାଣିଛ କ'ଣ? କ'ଣ ନନା? ସବୁ ଜାଗା ଆମେ ବୁଲିଛେ, ହଁ, ସବୁଆଡ଼େ ଖାନାପିନା ଆମେ କରିଛୁ, ହଁ, କିନ୍ତୁ ଶିବାନନ୍ଦଙ୍କ ଯୋଉଠି ଆଶ୍ରମ ଥାଏ, ହଁ, ସେଠି ଯୋଉ ଖାନାପିନା ଆଉ କେଉଁଠି ମିଳିବ? ନନା ଯାହା କହୁଥିବେ ଆପଣ ବୁଝିପାରୁଥିବେ, ରାତିରେ ଚାଉଳ ମୁଠେ ପକାନ୍ତୁ। ମୁଁ କହିଲି ଆ ମାନେ କ'ଣ ସେ କଥା ମୁଁ କହିଲି, ଆଉ ଜଣଙ୍କୁ କହିବ ମୋ ପୁଅକୁ ତମ ଝିଅ ବାହା କରିଥିଲେ ଭଲ ହେଇଥାନ୍ତା, ତା ମାନେ କ'ଣ? ତମେ ଖାଇନ ନା ଇଏ ଭାଇ, ତମେ ମୋ ସମୁଦି ହୁଅ, ଆଉ କହିବ ମୁଁ କ'ଣ ସେ କଥା କହିଛି? ତମେ ଖାଇନ, ଥରେ ଖାଇକିରି ଦେଖ, ସେ କ'ଣ ମନା କରିବି? ମନା କରିବି ସେ, ହଉ ଆଉ ଡେରି କରିବୁନି ଆଜ୍ଞା, ହଁ, ବିଦାୟ ଦିଅନ୍ତୁ, ବୁଲି ବାଲି ଆପଣଙ୍କ ପାଖରେ ରାତ୍ର ଭୋଜନ କରିବୁ। ହଁ ହଁ ହଁ, ରହିଲୁ ଆଜ୍ଞା, ହଁ, ଭଲ କଲ। ନନା, ଓ ଗୋଟା କଥା ଶୁଣିଛ? କ'ଣ ନନା? ପଦେ ଖଣ୍ଡେ ଏଇଠି ନ ଗାଇଲେ ହବନି, ଗାଇଦିଅ। ଏ ଗାଇଦିଅ। ଗାଇବି? ହଁ। କୁମ୍ଭକାର ପରି ପୁଣି ଅଛି ଆଉ କିଏ, ଏ ମର୍ତ୍ତ୍ୟରେ ଥାଇବି ଯେହୁ ଚକ୍ରଧାରୀ ହୁଏ, ପହିଲା କୁରାଳ ପଞ୍ଚମୀ ଦିନ ସ୍ୱୟଂ ଭଗବାନ, କୁମ୍ଭକାର ଗୃହକୁ କରନ୍ତି ଆଗମନ, ଭଗବାନ ନିଜେ ସଂକଳ୍ପବଦ୍ଧ ହେଲେ ସବୁ ଜାତି ପ୍ରାର୍ଥନା କରନ୍ତି, ଭଗବାନ ଆମେ ତମ ପାଦ ତଳକୁ ଯିବୁ। ଭଗବାନ ପ୍ରାର୍ଥନା କଲେ କୁମ୍ଭକାର ପୁଅରେ ମୋର, କୁରାଳ ପଞ୍ଚମୀ ଦିନ ଆଉ କେହି ଆସନ୍ତୁ କି ନ ଆସନ୍ତୁ, ଭଗବାନ ପ୍ରତିଶ୍ରୁତି ସମ୍ପନ୍ନ, ତୋ ଗୃହକୁ ଯିବି, ମୋ ମନ୍ଦିର ତ୍ୟାଗ କରି। ଆଜି ବି ବଡ଼ ସୌଭାଗ୍ୟ ଆମ ପାଖରେ କୁମ୍ଭକାର ଭାଇ। କୁମ୍ଭକାର ଭାଇ ନା କ'ଣ? ନା ଦୁଃଖ ରଣା। କ'ଣ ସ୍ତ୍ରୀଙ୍କ ନା? ଅଶାନ୍ତି ରଣା। ଅଶାନ୍ତି ରଣା, ଏ ନନା ସ୍ୱାମୀ ଦୁଃଖୀ, ଦୁଃଖୀ ସ୍ତ୍ରୀ ଅଶାନ୍ତି, ପୁଅ ନା? ପୁଅ ନା ଜଞ୍ଜାଳ, ପୁଅ ନା ସଞ୍ଚୁଷ। କେତେ ବର୍ଷ ହେଲାଣି କୁମ୍ଭକାର କାମ କଲେଣି? ମୁଁ କରିବାରେ 20 ବର୍ଷ ଖଣ୍ଡେ ହେଇଯିବ। 20 ବର୍ଷ। ଆପଣଙ୍କ ସାହିରେ କେତେ ଘର କୁମ୍ଭକାର ଅଛନ୍ତି? ଆମର କମରେ 200 ଘର ଖଣ୍ଡେ ଅଛି। 200 ଘର? ହଁ 200 ଘର। ଆଚ୍ଛା, ପୁରା 200 ଘର କୁମ୍ଭକାର? ଆଚ୍ଛା, ପ୍ରତି ଘରେ ଘରେ ଚକ ବୁଲୁଛି ନା? ବୁଲୁ ପ୍ରତି ଘରେ ଘରେ ଚକ ବୁଲୁ। ଆଚ୍ଛା, କ'ଣ କ'ଣ ସବୁ ତିଆରି ହେଉଛି? କୌଣସି ଘୋଡ଼ା, ଯୋଉ କୁମ୍ପି, ସବୁ ଯୋଉ ମାଠିଆ, ଶାଢ଼ୀ ଆଜିକା ସବୁ ଜିନିଷ। ଆଚ୍ଛା, ଏଇଠି ନନା କେତେ କଥା। ଆଚ୍ଛା ଭାଇ, ଆପଣ କାମ ଶିଖିଲେ ଆପଣଙ୍କ ବାପାଙ୍କ ଠାରୁ? ଆପଣଙ୍କ ପୁଅ ଆପଣଙ୍କ ଠୁ କାମ ଶିଖିଛି? ମାସିକ କେତେ ରୋଜଗାର ହେଇଯାଏ ଏଥିରୁ? ହେଇଗଲେ ପରିବାର ବଞ୍ଚି ଯାଏ, ଆଉ କିଛି ଦରକାର ହୁଏ ନା? ଏଇଟା କ'ଣ ତିଆରି ହଉଛି? ଆର୍ଟିକା ତିଆରି ହଉଛି। ଏଇଟା ବିକ୍ରି ହବ କେତେ ଟଙ୍କାରେ? ଏଇଟା 20 ଟଙ୍କା। 20 ଟଙ୍କା ମୋଟେ? କେତେ ପୋଡ଼ା ହବ କୋଉଠି? ତାଳଚେର ମାଟିର ପୁଅ, କୋଇଲା ତ ପ୍ରଚୁର ଥିବ, କୋଇଲାରେ ଜାଳି ହୁଏ ନା? ନା, କୋଇଲାରେ ହାଣ୍ଡି ଫାଟିଯିବ। ହାଣ୍ଡି ଫାଟିଯିବ ଏଠି ନନା ପୋଡ଼ିକି ଦେଖିଛ? ଆଚ୍ଛା ଭାଇ, ଆପଣଙ୍କ ଏଠି କୁରାଳ ପଞ୍ଚମୀ ଦିନ କେମିତି ପାଳନ କରନ୍ତୁ? ପୁରା କୌଣସି ଯାତ୍ରା କରିବୁ ଫାଷ୍ଟ, ଚକ ରଖିବୁ, ପୂଜା ଆଣିବୁ, ମୂର୍ତ୍ତି ଆଣିବୁ, ପୂଜା କରି ନେଇ କରିବୁ। ଆଉ ହଉ ନନା, ଡେରି କରନି, ନନା ଟିକେ ଦେଖିବା ସେ ତାକୁ କାଟିବେ, ସେ ସୂତାରେ କେମିତି କେମିତି କାଟିଲ ଦେଖିବା ଭାଇ। ଏଇଟା ହଉଛି ବ୍ରହ୍ମାଙ୍କର ଦେଇଛି, ତାକୁ ପୈତା ରୁହ, ଏଇଟା ସୂତା ଦେଇ ପୈତା ସୂତା, ବ୍ରହ୍ମାଙ୍କ ପୈତା ସୂତା, ବ୍ରହ୍ମାଙ୍କ ପୈତା ସୂତା। ଆଚ୍ଛା, ସେଇଥିରେ କଟା ହଉଛି, ଏଇଠି କଟା ହଉଛି। ଆଚ୍ଛା, କାଟି ହଁ। ସରିଲାଣି ନନା, ଆଉ କ'ଣ ତମ ପାଇଁ ଅପେକ୍ଷା? ହେଇଗଲା,
କେମିତି କଟା ହେଲା ଦେଖିଲଟି? ହଉ ନନା, ଆଉ ଡେରି କର ନା, ସମ୍ପର୍କର ଗୁଆ ବଢେଇ ଦିଅ। ଭାରି ବଢିଆ ଲାଗିଲା ତିଆରି, ଯା ହଉ ଏମିତି ତିଆରି କରୁଥାନ୍ତୁ, ଗାଁର କୁଳର ମାନ ମହତ ରକ୍ଷା କରୁଥାନ୍ତୁ। ଏ ଗାରିମା ମୟ ପରମ୍ପରା ବଜାୟ ରହୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏ ହାତ ସୁନାର ହାତ ହଉ। ହଉ, ସେଇ ମାଟି ହାତରେ ଏ ଗୁଆକୁ ନିଅନ୍ତୁ, ଏ ଗୁଆକୁ ସାଇତି ରଖିବେ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କୁମ୍ଭକାର ସଦସ୍ୟ। ଡଅଁରା ଗାଁର ସାହିତ୍ୟ ସଂସ୍କୃତି ପରମ୍ପରା ଆଉ ତା ନିକଟତମ ଗାଁ ଜାମ୍ବୁବାହାଳିର ଏଇ କୁରାଳ ଭାଇମାନଙ୍କ ସହିତ ମିଶିବା ପରେ ଆମକୁ ଅନୁଭବ ହେଲା, ଆଜି ବି ସଂସ୍କୃତି ଜୀବନ୍ତ, ଆଜି ବି ପରମ୍ପରା ଜୀବନ୍ତ। କଂକ୍ରିଟ ଛାତ ତଳେ କେଉଁଠି ନା କେଉଁଠି ମଣିଷ ଭିତରେ ଲୁଚିଛି ହୃଦୟ। ଆମେ ତ ଖୋଜୁ ଏମିତିକା ଗାଁଟିଏ, ଯେଉଁ ଗାଁରେ ଓଡ଼ିଆ ଜାତିର ସଂସ୍କୃତି ପରମ୍ପରା ସବୁ ବଞ୍ଚିଥିବ। ଦିନର ସୂରୁଜ ଯାଇସାରିଲେଣି ଆଜ୍ଞା, ରାତିର ଚନ୍ଦ୍ର ଆକାଶରେ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ ଦୀ ନନାଙ୍କୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଶୁଣ ସୁଜେନାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ଏ ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।